ଜଗନ୍ନାଥ ସାଙ୍ଗମାନେ କେମିତି ସମସ୍ତେ ଆଶା କରୁଛନ୍ତି ସମସ୍ତେ ଭଲ ଥିବେ। ତ ମୁଁ ଆଜି ପୁଣି ଥରେ ଆସିଛି ଛାତ ଉପରକୁ ଶାଗ ତୋଳିବା ପାଇଁ, ମାନେ ପିତା ଶାଗ। ଆମ ଏପଟେ ତ ଗିମା କୁହନ୍ତି, ଆଉ କିଛି ଭାଇ ଭଉଣୀ ପିତା ଶାଗ କୁହନ୍ତି, ସେଥିପାଇଁ ମୁଁ ବି କହିଲି ପିତା ଶାଗ। ତ ଯେହେତୁ ଆଜି ମୁଁ ଘର ପାଇଁ ତୋଳୁନି, ଏଇଟା ମୋ ବାବା ଘର ପାଇଁ ତୋଳୁଛି। ମୁଁ ତ ବହୁତ ଥର ତୋଳିକି ଖାଇସାରିଲିନି, ଯେହେତୁ ବଡ଼ ଭାଇ ଆଜି ଆସିଥିଲା ସେଥିପାଇଁ ମୁଁ ତୋଳି ଦେଉଛି, ମୋ ମା ଖାଇବେ। ଆମ ବାବା ଘରେ ବି ସମସ୍ତଙ୍କର ପିତା ଶାଗ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ତୋଳି ନେଇଥିଲି ପିତା ଶାଗ। ତା ସହିତ ନେଇଥିଲି କିଛି ଶାଗ, ମାନେ ମାର୍ସି ଶାଗ ଆମ ଏପଟେ କୁହନ୍ତି, ଆପଣ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ମାର୍ସି ଶାଗ ଦେଖନ୍ତୁ ବହୁତ ସୁନ୍ଦର ମାର୍ସି ଶାଗ ହେଇଛି। ଏଇଟା ଗଛରୁ ମଞ୍ଜି ପଡ଼ିଯାଇଛି, ମୁଁ ମଞ୍ଜି ଏତେ ପର୍ଯ୍ୟନ୍ତ ବୁଣିନି, ମଞ୍ଜିକୁ ମୁଁ ରଖିଛି କାହିଁକିନା ଏବେ ବର୍ଷା ହେଉଛି ନା, ସେଥିପାଇଁ ପକାଇ ହେଉନି। ତ କେତେବେଳେ ବର୍ଷା କେତେବେଳେ ଖରା ହେଉଛି, ସେଥିପାଇଁ ପକାଉନି। କୌଣସି ମଞ୍ଜି ମୁଁ ଏବେ କୌଣସି ଗଛ ହିଁ ଲଗାଇ ନାହିଁ, ତ ଏଇଟା ଗଛରୁ ମଞ୍ଜି ପଡ଼ିକି ହିଁ ହେଇଥିଲା। ତ ଏବେ ତୁଳା ସରିଗଲା ମୋର ଶାଗ, ଯାଉଛି ମୁଁ ତାକୁ ପ୍ୟାକିଂ କରିଦେବି। ପ୍ୟାକିଂ ବି